ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଲା ଏଇଟା ଶୁକ୍ରବାରର ଭିଡ଼ିଓ ସାଙ୍ଗମାନେ, ଶୁକ୍ରବାରର ବ୍ଲଗ୍ ସାଙ୍ଗମାନେ। ଶୁକ୍ରବାର ଯେହେତୁ ମୋ ମୋବାଇଲଟା ଖରାପ ହେଇଯାଇଥିଲା ସାଙ୍ଗମାନେ, ଭିଡ଼ିଓ ଦିନ ବେଳା କରିପାରୁନଥିଲି। ଆଜି ଇଭିନିଂରୁ ବ୍ଲଗ୍ ଆରମ୍ଭ କରିଛି। ଆଜି ଶୁକ୍ରବାର ଯେହେତୁ, ଆଜି ଟିକେ ରାତିରେ ଆଉ ଯେହେତୁ ଦିନରେ ଚିକେନ୍ ଆଣିବାକୁ ଇଚ୍ଛା ହେଲାନି, ଚିକେନ୍ ତରକାରୀ ଖାଇବାକୁ ଇଚ୍ଛା ହେଲାନି, ବିରିୟାନୀ, ରାତିରେ ବିରିୟାନୀ କରିବା। ରାତିରେ ବିରିୟାନୀ କଲି। ସାଙ୍ଗମାନେ ଟିକେ ମାଛ ଆଣିକି ଖାଇଥିଲେ। ବ୍ଲଗ୍ଟା କିଛି କରିପାରିଲିନି। ଆଉ ରାତିରେ ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ବିରିୟାନୀ ରେଡ଼ି ହେଇଗଲାଣି। ଚିକେନ୍ ବିରିୟାନୀ କରିସାରିଲେଣି ସାଙ୍ଗମାନେ। ସାଇ ଟ୍ୟୁସନ୍ ଯାଇଥିଲେ, ତାଙ୍କ ବାବା ଡ୍ୟୁଟି ଯାଇଥିଲେ। ସେମାନେ ସ୍କୁଲ ଡ୍ୟୁଟିରୁ ତ ବାବା ଆସିଲେଣି, ସାଇ ଟ୍ୟୁସନ୍ ଆସିଲେଣି। ଆସିଲେଣି, ତାଙ୍କ ପାଇଁ ଖାଇବା ରେଡ଼ି ବାଢ଼ି ଦେଇଛି ସାଙ୍ଗମାନେ। ଦେଖନ୍ତୁ, ତିନି ଜଣଙ୍କ ତିନି ଜାଗାରେ ବାଢ଼ି ରେଡ଼ି କରିଦେଇଛି। ଯାହା ଆମିଷ ଖାଇବେନି, ତାଙ୍କର ତାଙ୍କ ପାଇଁ ବି ଭେଜ୍ ବିରିୟାନୀ କରାହେଇଛି। ଫୁଲକୋବି, ଆଳୁ, ମିଲମିକର, ବିନ୍ସ ପକେଇ ପକେଇକିରି ସାଙ୍ଗମାନେ, ତାଙ୍କ ପାଇଁ ଟିକେ ଭେଜ୍ ବିରିୟାନୀ ବି କରାହେଇଛି। ଆମମାନଙ୍କ ପାଇଁ ଚିକେନ୍ ବିରିୟାନୀ। ଏଇଭଳି ଆଜି ଶୁକ୍ରବାରଟି ସାଙ୍ଗମାନେ, ରାତିରେ ଖାଇବା ପିଇବା ହେଲା। ଆଉ ଆପଣମାନେ କ'ଣ ସବୁ ଶୁକ୍ରବାର ସ୍ପେଶିଆଲ୍ କରି ଖାଇଛନ୍ତି, କମେଣ୍ଟ କରି ଜଣାଇବେ। ଦେଇଦେଇଛି ସାଇଙ୍କୁ ଖାଇବା ପାଇଁ। ସାଇ ଟିଭି ଦେଖିକି, ଟିଭି ଦେଖି ଦେଖି ବସିକି, ଟିଭି ପାଖରେ ବସିକି ଦୁଇ ଭାଇ ଯାକ ଟିଭି ଦେଖିକି ଖାଉଛନ୍ତି। ସାଇ ବାଛିବେ, କେଉଁଠି ଡାଲଚିନି ପଡ଼ିଛି, କେଉଁଠି ଅଳେଇଚ ପଡ଼ିଛି, କେଉଁଠି ଲବଙ୍ଗ ପଡ଼ିଛି, କେଉଁଠି ଗୁଜୁରାତି ପଡ଼ିଛି, କେଉଁଠି ତେଜପତ୍ର ଅଛି। ସବୁ ବାଛି ବୁଛି ସାରିବେ, ତାପରେ ଖାଇବା ଷ୍ଟାର୍ଟ ହେବ। ଏଇଭଳି ସାଙ୍ଗମାନେ ଯେ ବିରିୟାନୀଟା ଦେଖିବାକୁ ଯେମିତି ୟମି ଥିଲା, ଟେଷ୍ଟି ବି ସେମିତି ୟମି ଥିଲା। ସାଙ୍ଗମାନେ, ବିଶ୍ୱାସ କରିବେନି, ଏତେ ଟେଷ୍ଟି ଥିଲା, ରେଷ୍ଟୁରାଣ୍ଟ ତଳେ ପକାଇଦେବ। ଏଇଭଳି ସାଙ୍ଗମାନେ, ରାତିରେ ସରିଲା। ବିରିୟାନୀ ଫିରିୟାନୀ ଖାଇକି ସାଙ୍ଗମାନେ, ଶୀତ ଦିନେ ଘୋଡ଼େଇ ଘାଡ଼େଇ ହେଇକି ଶୋଇପଡ଼ିଲା। ସ୍କୁଲ ତ ସାଇର ସ୍କୁଲ ଯିବାର ନାହିଁ। ଉଠିଲା ସକାଳ 8ଟା ହେଇଗଲା। କାମ ଦାମ ସାରି, ପିହୁ କାମ ସରି, ଗାଧେଇ ପାଧେଇ ବର୍ତ୍ତମାନ ସାଙ୍ଗମାନେ ଲଞ୍ଚକୁ ଚାଲି ଆସିଲି। ଏଇଟା ସାଙ୍ଗମାନେ ଶନିବାରରେ ଭିଡ଼ିଓ। ସାଙ୍ଗମାନେ, ଯା ବସିକି କାଟିଦେଲେଣି ପରିବା। ଆଜି ସାଙ୍ଗମାନେ କହିଲେ, ଯେହେତୁ ଶୀତ ଦିନ, ଶିମ୍ବ, ଫ୍ରେଶ୍ ଶିମ୍ବ, ଶିମ୍ବ, ଆଳୁ, ସାରୁ, ବାଇଗଣ, ବିନ୍ସ, ଫୁଲକୋବି ଟିକେ ରାଇ କରିବା। କାଟିଦେଲେ, ମୁଁ ଗୋଟେ ରାଇ କରିବା ପଳେଇଲି। ଆପଣମାନେ କେମିତି କରନ୍ତି, କମେଣ୍ଟ କରି ଜଣାଇବେ। ମୁଁ ତ ଏମିତି କରେ। ତେଲ ତତେଇ ଦେଲି, ଫୁଟଣ ପକାଇଦେଲି, ପିଆଜ ଦେଲି, ତା ଦେହରେ ସାଙ୍ଗମାନେ ପନିପରିବା ପକାଇ କଷି କଷି ଦେଇକି, ମସଲା କଷି ଦେଇକି, ପନିପରିବା ପକାଇ କଷି ପକାଇ ଦେଇକି ଘୋଡ଼େଇ ଦେଲି। ପାଟି ଏମିତି କରନ୍ତି କି ସମସ୍ତେ କହିବେ, ପିହୁଟା ଦୁଷ୍ଟ ଝିଅ, କେତେ ପାଟି କରୁଛନ୍ତି। ଏଇ ମା, ଦେଖୁଛନ୍ତି ମୋ ଝିଅ ମୋତେ କେମିତି ଡରଉଛି। ହେଇ କହୁଛି, ଆପଣମାନେ ଡରିବେନି, ମୋ ଝିଅ ବହୁତ ଦୁଷ୍ଟ। ଏଇଟା ହଳଦୀ ଲୁଣ ପକାଇ ଦେଇକି ପରିବା କଷିଦେଲି। ସେତେ ମସଲା କଷି ଦେଇକି ପରିବା ପକାଇଦେଲି। ଦେଖିପାରୁଥିବେ, ଶିମ୍ବ, ବିନ୍ସ, ଶିମ୍ବରେ ଓଲୋ କଥା କରିଦେଉନି। ଦେଖୁଛନ୍ତି ସାଙ୍ଗମାନେ, ଏତେ ଦୁଷ୍ଟୁ ଝିଅଟା ମୋର। ଓଲୋ, ହଁ, ଆଉ ଚୁଚୁ ଆଉ ଖାଇବା? ହଉ, ଦେବି ଦେବି, ବସ ବସ, ହଁ ବସ, ମାମା ଚୁଚୁ ଖାଇବେ। ମସଲା ମସଲି କଷି ଦେଇକି ପରିବା ପକେଇକି ସାଙ୍ଗମାନେ ଏମିତି କଷିଦେବେ। କଷି ଦେଇକି ଘୋଡ଼େଇ ଘାଡ଼େଇ ଦେଇକି ଟମାଟର ପକାଇଦେବେ। ଟମାଟର ପକାଇ ଦେଇକି ସିଝି ସାଜି ଗଲା ପରେ ସାଙ୍ଗମାନେ ଧନିଆ ପତ୍ର ପକାଇଦେବେ। ଶୀତ ଦିନ ଏଇନା ତ ଫ୍ରେଶ୍ ଫ୍ରେଶ୍ ପରିବା ମିଳୁଛି। ଯେତେ କରିକି ସାଙ୍ଗମାନେ ବଢ଼ିଆ ଭଲ ଭଲ ଜିନିଷ ଖାଇପାରିବେ। ବିଶ୍ୱାସ କରି ସାଙ୍ଗମାନେ, ରାଇଟା ନା ମସ୍ତ ହେଇଥିଲା। ଆପଣ ରାଇ ବି ଲଗେଇ ଭାତ ଖାଇଦେବେ। ତା ସହିତ ଡାଲି ହେଇଥିଲା। ଦେଖନ୍ତୁ, ସବୁ ଭିଡ଼ିଓ କରିପାରୁନି, ଛୋଟ ଛୁଆ, ଶାଶୁ ଘରେ ନାହାନ୍ତି। ଏଗୁଡ଼ା ଭିଡ଼ିଓ କରିକି ଛୁଆଙ୍କୁ ସବୁବେଳେ କରିବା ଅସମ୍ଭବ ହେଇପଡ଼ୁଛି। ଶିମ୍ବ ରାଇ, ଡାଲି, ପିଆଜ ପତ୍ର ଭଜା, ହଜବେଣ୍ଡକୁ ଖାଇବାକୁ ଦେଇଛି। ସମସ୍ତେ ଖାଇ ପିଇ ରଖୁଛୁ। ବାଏ।